ସତରେ କାହାର ମୃତ୍ୟୁ କେତେବେଳେ ଆସିବ କେହି କହିପାରିବେନି। ସତରେ ଜୀବନ କ୍ଷଣସ୍ଥାୟୀ, ସେଥିପାଇଁ ଜୀବନର ସବୁ ମୁହୂର୍ତ୍ତକୁ ଉପଭୋଗ କରିବା ଦରକାର। ଆଉ ସେ ସବୁବେଳେ ଜୀବନକୁ ବିନ୍ଦାସ ଉପଭୋଗ କରୁଥିଲେ। କିନ୍ତୁ ଆଜି ହଠାତ୍ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ବଲିଉଡ୍ର ବରିଷ୍ଠ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକ। ଆଜି ସକାଳୁ ସକାଳୁ ତାଙ୍କର ଦେହାନ୍ତ ହୋଇଛି ଆରପାରିରେ ବଲିଉଡ୍ର କ୍ୟାଲେଣ୍ଡର। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ହୋଇଥିଲା। ସତୀଶ ନିଜେ କାର୍ ଡ୍ରାଇଭ୍ କରୁଥିବା ବେଳେ ହୃଦଘାତର ଶିକାର ହୋଇଥିଲେ। ତାଙ୍କୁ ହସ୍ପିଟାଲ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପୂର୍ବରୁ ସାମ୍ନାକୁ ଆସିଛି ତାଙ୍କ ଶେଷ ଟ୍ୱିଟ୍, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୃତ୍ୟୁ ପୂର୍ବରୁ ତାଙ୍କ ହସ ହସ ପୋଷ୍ଟ ସମସ୍ତଙ୍କୁ ବ୍ୟଥିତ କରିଛି। ମାର୍ଚ୍ଚ 7 ତାରିଖରେ ସତୀଶ ମୁମ୍ବାଇ ଆସିଥିଲେ ହୋଲି ପାଳନ କରିବାକୁ। ନିଜ ବନ୍ଧୁ ଜାଭେଦ ଅଖତାରଙ୍କ ହୋଲି ପାର୍ଟିରେ ଯୋଗ ଦେଇଥିଲେ। ସେଠାରେ ସେ ଖୁବ୍ ମସ୍ତି ମଧ୍ୟ କରିଥିଲେ ଏବଂ ସମସ୍ତଙ୍କ ସହ ଖୁସିରେ ବହୁତ ସାରା ଫଟୋ ଉଠାଇଥିଲେ। ସତୀଶ ନିଜ ଟ୍ୱିଟର ଆକାଉଣ୍ଟରେ ଫଟୋଗୁଡ଼ିକ ପୋଷ୍ଟ କରି କ୍ୟାପସନରେ ଲେଖିଥିଲେ କଲରଫୁଲ ହାପି ଫୋନ। ଫଟୋରେ ସେ ସଙ୍ଗୀତକାର ଜାଭେଦ ଅଖତର, ବରିଷ୍ଠ ଅଭିନେତ୍ରୀ ସବାନା ଆଜମୀ, ଫିଲ୍ମ ଅଭିନେତ୍ରୀ ମହିମା ଚୌଧୁରୀ, ଅଲି ଫଜଲ ଓ ରୁଚା ଚଡ୍ଡାଙ୍କ ସହ ନଜର ଆସିଥିଲେ। ବୁଧବାର ମୁମ୍ବାଇର ଜୁହୁସ୍ଥିତ ଜାନକୀ କୁଟୀରରେ ହୋଲି ଖେଳିଥିଲେ ସତୀଶ କୌଶିକ। ଆଉ ସେ ଲେଖିଥିଲେ, ଏଥର ମୁଁ ମନ ଖୋଲି ହୋଲି ଖେଳିଛି। କିନ୍ତୁ ସେ ଜାଣିନଥିଲେ ଏହି ହୋଲି ପର୍ବ ଥିଲା ତାଙ୍କ ଜୀବନର ଶେଷ ହୋଲି, କାରଣ ହୋଲି ଖେଳିବାର 24 ଘଣ୍ଟା ପରେ ସେ ଦୁନିଆକୁ ଅଲବିଦା କହିଥିଲେ। ଅଭିନେତା ତଥା ତାଙ୍କ ଘନିଷ୍ଠ ବନ୍ଧୁ ଅନୁପମ ଖେର ସତୀଶଙ୍କ ଦେହାନ୍ତ ନେଇ ସକାଳୁ ଟ୍ୱିଟ୍ କରି ଜଣାଇଛନ୍ତି। ଅନୁପମ ଟ୍ୱିଟରରେ ଲେଖିଛନ୍ତି, ଜାଣିଛି ମୃତ୍ୟୁ ହିଁ ଏ ଦୁନିଆର ସବୁଠାରୁ ବଡ଼ ସତ, କିନ୍ତୁ ମୁଁ କେବେ ଭାବିନଥିଲି ମୋ ବନ୍ଧୁଙ୍କ ପାଇଁ ମୁଁ ଏମିତି ଲେଖିବି। 45 ବର୍ଷ ବନ୍ଧୁତାରେ ଆଜି ହଠାତ୍ ପୂର୍ଣ୍ଣ ବିରାମ ପଡ଼ିଯାଇଛି। ଆଉ ଏ ଜୀବନ ତୁମ ବିନା କେବେ ଆଗ ଭଳି ରହିବନି, ମୁଁ ତୁମକୁ କେବେ ଭୁଲିପାରିବିନି। ଓମ୍ ଶାନ୍ତି ଲେଖି ଅନୁପମ ସତୀଶଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସତୀଶ କୌଶିକ 1956 ଏପ୍ରିଲ 13 ତାରିଖରେ ହରିୟାଣାର ମହେନ୍ଦ୍ରଗଡ଼ରେ ଜନ୍ମଗ୍ରହଣ କରିଥିଲେ। ସେ ବଲିଉଡ୍ର ବ୍ରେକ୍ ପାଇବା ପୂର୍ବରୁ ଥିଏଟରରେ କାମ କରୁଥିଲେ। ତାଙ୍କୁ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ଫିଲ୍ମ ଅଭିନେତା ଭାବେ ସତୀଶ 1987 ମିଷ୍ଟର ଇଣ୍ଡିଆରେ କ୍ୟାଲେଣ୍ଡର ଭୂମିକାରେ ନଜର ଆସିଥିଲେ। ଏହାପରେ ଆଉ ପଛକୁ ଦେଖିନଥିଲେ। କମେଡ଼ିରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।